ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଡବ୍ଲୁଏସ୍ ରେସିପିରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋର ଏଇ ନୂଆ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ କିଛି ଖାସ୍ ରେସିପି। ତ ମୁଁ ନେଇଛି 1 କେଜି ମାଛ। ଚାଲନ୍ତୁ, ମାଛକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ମାଛଟିକୁ ଧୋଇ ନେଇଛି। ଦେଖନ୍ତୁ, ପରିଷ୍କାର କରିକି ଧୋଇ ନେଇଛି ଭଲସେ। ମାଛଟି ଧୋଇ ହେଇଯାଇଛି। ତାପରେ ଏଥିରେ 1 ଚାମଚ ହଳଦୀ ଗୋଳେଇକି ରଖିଦେବା କିଛି ସମୟ। ଆଉ ଏପଟେ ଆମେ ରେଡ଼ି କରିବା ମାଛ ଝୋଳ ପାଇଁ ସବୁ ଜିନିଷ ଗୁଡ଼ିକ। ଆମର ଯାହା ଯାହା ନେବା କଥା, ଯେଉଁ ମସଲା ଆଉ ଆଳୁ, ଏସବୁ ରେଡ଼ି କରିବା। ମସଲାଟି ନେବା। ଦୁଇଟି ରସୁଣକୁ ମୁଁ ଦେଖନ୍ତୁ ଛଡ଼େଇକି ଗ୍ରାଇଣ୍ଡରରେ ଦେଇଦେଇଛି। 1 ଚାମଚ ଜିରା, 1 ଚାମଚ ସୋରିଷ ଆଉ ଆମର ରଖିଥିବା କଞ୍ଚା ଲଙ୍କା ଏବେ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ହେଇଯାଇଛି ଆମର ପେଷ୍ଟ। ଆଉ ଗୋଟେ ପେଷ୍ଟ ବନେଇବା। ଗୋଟେ ପିଆଜକୁ କାଟିକି ଆଉ ଗୋଟେ ଟମାଟୋରକୁ କାଟିକି ଏଇ ଗୋଟେ ପେଷ୍ଟ ବନେଇବା। ଏ ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କାଟି ନେଇଛି ଆଳୁକୁ, ଏମିତି କରି କାଟି ନେଇଛି ଆଉ ଦୁଇଟି ଟମାଟୋକୁ କାଟି ନେଇଛି ଆଉ ଦୁଇଟି ପିଆଜକୁ କାଟି ନେଇଛି ଚୁନା ଚୁନା କରିକି, ଛୋଟ ଛୋଟ। ଏବେ ଆମେ ଚାଲନ୍ତୁ ମାଛଟିକୁ ଭାଜିବା। ଆମର ମସଲା ଗୁଲା ତ ରେଡ଼ି ହେଇଯାଇଛି। ଚାଲନ୍ତୁ, ମାଛକୁ ଭାଜି ନେବା। ମାଛରେ ଏବେ ଆମେ ଦେବା 1 ଚାମଚ ଲୁଣ। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେବା, କାରଣ ମାଛରେ ଆମେ ପ୍ରଥମେ ଲୁଣ ଦେଇନଥିଲେ। ଖାଲି ହଳଦୀ ଆଉ ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ରକୁ ଗୋଳେଇକି ରଖିଥିଲେ। ଲୁଣ ସେତେବେଳେ ଯଦି ଦେଇଥାନ୍ତେ, ତାହେଲେ ମାଛ ସବୁ ପାଣି ହେଇଯାଇଥାନ୍ତା। ସେଥିପାଇଁ ଆମେ ଯେତେବେଳେ ମାଛଟିକୁ ଭାଜିବା, ସାଙ୍ଗେ ସାଙ୍ଗେ ଲୁଣ ଦେଇକି ଭାଜିବା। ପ୍ରଥମେ ଦେବା କଢ଼େଇରେ ତେଲ। ତେଲ ଟିକେ ଭଲ ଭାବେ ଗରମ ହେବ। ଗରମ ହେବା ପାଇଁ ଛାଡ଼ିବା। ତାପରେ ଗରମ ହେଇଗଲା ପରେ ତାପରେ ମାଛଟିକୁ ପକାଇବା। ତେଲ ଯଦି ଭଲ ଭାବେ ଗରମ ନ ହୁଏ, ତାହେଲେ ମାଛ ଗୁଡ଼ା ସବୁ ଲାଗିକି ଖଣ୍ଡିଆ ହେଇଯିବ, ସବୁ ଭାଙ୍ଗିଯିବ। ତ ସେଥିପାଇଁ ଆଉ ଆମର ରେସିପିଟା, ଆମର ଯେ ତରକାରୀଟା ଆଉ ବେଶୀ ଭଲ ହେବନି, ଦେଖିବା ପାଇଁ ସୁନ୍ଦର ହେବନି କି ଭଲ ବି ଲାଗିବନି। ତେଲଟା ଭଲ ଭାବେ ଗରମ ହେଲା ପରେ ମାନେ ମାଛକୁ ଏଇ କଢ଼େଇରେ ଦେବା। ଦେଖନ୍ତୁ, ମାଛ ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଲାଲ ହୋଇଛି ଗୋଟେ ପଟ, ସୁନ୍ଦର ଭାବରେ ଭାଜି ହେଇଛି। ଏହି ପ୍ରକାର କରିକି ଆମେ ସବୁ ମାଛ ଗୁଡ଼ାକ ଭାଜି ନେବା। ଦେଖନ୍ତୁ, ସବୁ ଗୁଡ଼ା ମାଛ ଆମର ଭାଜି ହେଇଯାଇଛି। ମୁଁ ସବୁ ମାଛ ଗୁଡ଼ାକ ଭାଜି ନେଇଛି। ତାପରେ କଢ଼େଇରେ ଦେବା ତେଲ ଆଉ ଆମର କଟା ହେଇ ରଖା ହେଇଥିବା ଆଳୁକୁ ଟିକେ ଫ୍ରାଏ କରିନେବା ସେ ତେଲରେ। ଆଳୁ ଆମର ଭଲ ଭାବେ ଲାଲ ଲାଲ ହୋଇଯାଇଛି, ଫ୍ରାଏ ହେଇଯାଇଛି। ଅଳ୍ପ ଟିକେ ଫ୍ରାଏ କରିନେବା, କାରଣ ଆଳୁ ତ ପୁଣି ସିଝିବ ଆମର ଝୋଳରେ। ସେଥିପାଇଁ ଅଳ୍ପ ଟିକେ ଫ୍ରାଏ କରିନେବା। ହେଇଯାଇଛି ଆମର ଆଳୁଟା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ କଢ଼େଇରେ ତେଲ ଦେଲା ପରେ ଏଥିରେ ଦେବା 1 ଚାମଚ ଜିରା ଆଉ ଦୁଇଟି ତେଜପତ୍ର ଆଉ ଶୁଖିଲା ଲଙ୍କା ବି ବ୍ୟବହାର କରିପାରିବେ। ମୁଁ ଶୁଖିଲା ଲଙ୍କା ଦେଇନି। ବେଶୀ ଆମର ଲଙ୍କା ଦେଲେ ରାଗ ହୋଇଯିବ ବୋଲି ତରକାରୀଟା, ମୁଁ ସେଥିପାଇଁ ଦେଇନି। କିନ୍ତୁ ଆପଣମାନେ ଶୁଖିଲା ଲଙ୍କା ବ୍ୟବହାର କରିପାରିବେ। ତାପରେ ଦେଇଦେବା ଆମର କଟା ହେଇ ରଖା ହେଇଥିବା ପିଆଜ। ପିଆଜ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି ଟିକେ। ଏଇଠି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତରକାରୀ ପାଇଁ ଏଥିରେ ଦେଇଦେବା, କାରଣ ପିଆଜଟି ଜଲ୍ଦି ଆମର ହେଇଯିବ। ସେଥିପାଇଁ ଏଇଥିରେ ତରକାରୀ ପାଇଁ ଏକାଥରେ ଲୁଣ ଦେଇଦେବା। ତାପରେ ଆଡ଼୍ କରିବା ଏଥିରେ ଆମର ରଖା ହେଇଥିବା ପେଷ୍ଟ ମସଲା, ଯେ ବନେଇକି ରଖିଥିଲେ ଯେ ପେଷ୍ଟ, ସେଇ ପେଷ୍ଟକୁ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଦେବା କିଛି କଟା ହେଇ ରଖା ହେଇଥିବା ଟମାଟୋ। ଆଉ ଏଥିରେ ଏବେ ଆଡ଼୍ କରିବା ଆମେ 1 ଚାମଚ ଫିସ୍ ମସଲାର 1 ଚାମଚ ଆଉ ଜିରା ମସଲା 1 ଚାମଚକୁ ଆଉ କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ ଆଉ ହଳଦୀ 1 ଚାମଚ, ହଳଦୀ ପାଉଡ଼ରକୁ ମିଶାଇକି ଏଥିରେ ପାଣି ଟିକେ ଗୋଳେଇକି ଏଇ ମସଲାକୁ ଆମେ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷିବା। ମସଲାକୁ ଟିକେ କମ୍ କମ୍ କଷିବେ ଆଉ ପାଣି ଦେଇ ଦେଇ କଷିବେ, କାରଣ ଆମେ ସୋରିଷ ଦେଇଛେ ନା, ସେ ସେ ପୋଡ଼ିଗଲେ ଟିକେ ପିତା ଲାଗିବ। ସେଥିପାଇଁ ଆକୁ ନ ପୋଡ଼ିବା ପାଇଁ ପାଣି ଅଳ୍ପ ଟିକେ ଦେଇକି କଷିବେ। ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଏବେ ଦେବା ଆମର ଫ୍ରାଏ କରି ରଖିଥିବା ଆଳୁକୁ। ଦେଖନ୍ତୁ, ଆମର ଆଳୁ ଆଉ ମସଲା ଦୁଇଟା ଯାକ ମିଶିକି ଭଲ ଭାବରେ ହେଇଯାଇଛି। ଏଥିରେ ଏବେ ଆଡ଼୍ କରିଦେବା ଗରମ ପାଣି। ଥଣ୍ଡା ପାଣି କେବେ ବି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଗୁଡ଼ା ଭଲ ଆସେନି। ସେଥିପାଇଁ ଗରମ ପାଣି ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତରକାରୀ। ଦେଖନ୍ତୁ, ସିଝି ଯାଇଛି, ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମର ଭଜା ହେଇ ରଖା ହେଇଥିବା ମାଛ। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଏବେ ହେଇଗଲା ଆମର ନୂଆ ଉପାୟର ମାଛ ଝୋଳ। କେତେ ସ୍ୱାଦିଷ୍ଟ ହେଇଛି ଦେଖନ୍ତୁ, କେତେ ବହୁତ ସ୍ୱାଦିଷ୍ଟ ହେଇଛି ମାଛ ଝୋଳଟି। ଏମିତି ହିଁ ଉପାୟରେ ବନେଇକି ଖାଆନ୍ତୁ। ସବୁବେଳେ ତ ଆମେ ମାଛକୁ ଅଦା, ପିଆଜ, ରସୁଣ ଦେଇକି ରୋଷେଇ କରିଥାଉ। ସେମିତି ବି ନ ଦେଇକି ଏମିତି ବି ଗୋଟେ ମସଲା ରେଡ଼ି କରିକି ବି, ଏମିତି ଉପାୟରେ ବି ଆପଣମାନେ ମାଛକୁ ଝୋଳ କରି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ଛୋଟ କମେଣ୍ଟଟେ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।